Good evening, all of you. Hello, guys. Welcome back to my channel. Udia Raider Saket. ଆପଣ ମାନେ କେମିତି ଅଛନ୍ତି? ଆଜି ଗୋଟେ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। এই ଭିଡ଼ିଓରେ ଆପଣମାନେ ଗୋଟେ ସବସ୍କ୍ରାଇବ୍ ଖାଲି କରିଦେବେ, ଲାଇକ୍ ଗୋଟେ କରିଦେବେ, କମେଣ୍ଟଟେ କରିଦେବେ। ଭାଇ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ତମ ଆଡ଼େ କେମିତି କ'ଣ ଧାନ ଫାନ କାଟିଲଣି? ଆମ ଆଡ଼େ ତ ଧାନ ଫାନ କଟାକୁଟି ହେଲାଣି, ଷ୍ଟାର୍ଟ ବି ହେଲାଣି। କିଏ ତ ଆଇଦର ମେସିନ୍ ପୁରେଇକି ଡାଇରେକ୍ଟ କାଟି ଦେଉଛି, କିଏ ତ ମୂଲିଆ ମଜୁରୀ କରିକି କାଟା ହେଉଛି। ଦେଖନ୍ତୁ ସନ୍ଧ୍ୟା ସମୟର ଭ୍ୟୁଟା। ଆପଣଙ୍କ ଆଡ଼େ କଟା ହେଇଛି କି ନ ହେଇଛି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଛୋଟ ବ୍ଲଗ୍ଟେ କରିବାକୁ ବହୁତ ମନ ହେଲା, ସେଥିପାଇଁ ଗୋଟେ ବ୍ଲଗ୍ଟେ କରିଦେଉଛି ହେଲା। ଦେଖନ୍ତୁ ନୂଆ ବର୍ଷ ତ ଆସୁଛି, ଆଉ ରହିଲା କେତେ? ଆଜି 10 ତାରିଖ, 20 ଦିନ 10 ଦିନ ଖଣ୍ଡେ ରହିଲା ନୂଆ ବର୍ଷ। ସନ୍ଧ୍ୟା ସମୟର ଭିୟୁଟା ଦେଖନ୍ତୁ, ବିଲ ମଝିରେ ମୁଁ ତ ଅଛି।